Hello guys, I don't know if you have a coach to Muji Rajas or Willy Babe and Ella. The word that I do to Pugramazi to Muto to Liz Banai to a blogger. I'm going to go to the M3. I'm going to go to the house. Bye. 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 Bye.
ନାଇଁ କ'ଣ କହୁଛନ୍ତି କ'ଣ ଯେତେ ଶୀଘ୍ର ବାହାଘର ବର୍ତ୍ତମାନ ଏବେ ପ୍ରୋସେସ୍ ଅନ୍ ଖାଇଲାଣି ଏବେ ଭାଇନାରୁ ଭୋଜି ମାନେ ତା ଦିଦିର ବାହାଘର ଭୋଜି ଆଇଛୁ ଏମିତି ତେସା ନିଜେ ବାହାରୁଛି ସଳାଇକି ବାହାରୁଛି କିନ୍ତୁ ଦେଖୁନ ସିଆଡ଼େ ଆମ ପ୍ରୋସେସ ବଲାଣି ଏଠି କ୍ୟାମେରା ଅଛି ସିଆଡ଼େ ଆମ ପ୍ରୋସେସ ଏକା ସେଠି ଆମେ ଭୋଜି ଆଇଛୁ ରଖିରେ ଖାଇଲେ ହେଉଛି ଇଏ ଟିକେ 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 ଏତେ ଦେନା ଏ ତେସ ଆଜି ଆଉ ଦୁଇଟା ଫଟୋ ଫିଟୋ ମାରିଦେବ ଆମେ ଖାଇକି ଯାଉଛୁ ବର୍ତ୍ତମାନ ଏବେ ଆଉଥରେ କେଡ଼ ଗୋଟେ ଗାଁ ବଡ଼ଟା ମୋର ତ କାଇଁ ମୁଁ ଉଙ୍ଗି ଚୁହେଇନି ବାଙ୍କ ତାକୁ ହେଲେ ଗୋଟେ ଗୋଟେ ଛୁଇଛି ସିଧା ଯାଉ ନା ବାଙ୍କଟା ଇନି ଇନି ଗାଡ଼ି ଯାଉଛ ସାର୍ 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 ଯିବା ଚାଲ ଆଗ ଆଗ ସେତିକି ଆଉ ବସି ଚାଲ ହେଲା ଚାଲ ପ୍ରୋଗ୍ରାମ ସରିଲା ତ କାଲି ଆଉ ଗୋଟେ ପ୍ରୋଗ୍ରାମ ଅଛି ଜଗନ୍ନାଥ ଗୁଡ୍ ନାଇଟ୍ ବାଏ ବାଏ ଓକେ କାଲି ଆଉ ଗୋଟେ ଦେଖଉଛି।